ପିଲାଦିନୁ ଯିଏ ଅନ୍ଧାରକୁ ଭୟ କରେନି ଆଜି ତାକୁ ଅନ୍ଧାର ମାଡ଼ି ବସେ। ଯିଏ ଏକୁଟିଆ ରହିବାକୁ ଭଲ ପାଉଥିଲା ଏବେ ତା ପାଖକୁ ଏକୁଟିଆପଣ ଜହ୍ନ ପରି ଘଡ଼ି ମାରି ଆସେ। ମୁଁ ଏମିତି ତ କେବେ ନଥିଲି, ତେବେ ଏବେ କାହିଁକି? ନିଦକୁ ଭଲ ପାଉଥିବା ରାତି କାହିଁକି ବିତିଯାଏ ଚାହିଁକି? ନିଜକୁ ଦବାକୁ ହସର ଠିକଣା ଚୁପଚାପ ଆଜି ଉଠ। ପରିଚୟ ମାଗି ନିଜର ଅଗଣା ଖୋଜୁଛି ମୁଁ ନୂଆ ବାଟ। କଷ୍ଟ କଲେ ଯଦି କୃଷ୍ଣ ମିଳେ ତେବେ କାହାନ୍ତି ମୋ ଶ୍ରୀକୃଷ୍ଣ। କଷ୍ଟ କରିବାର କଷ୍ଟ ନାହିଁ, ହେଲେ ଅଛି ମୋର ଗୋଟେ ପ୍ରଶ୍ନ। ସମସ୍ତଙ୍କ ପାଇଁ ଅପେକ୍ଷାର ଫଳ ମିଠା ଯଦି କାହିଁକି ମୋ ପାଇଁ ଅପେକ୍ଷାର ଫଳ ଅପେକ୍ଷା କରୁଛି ପୁଣି ଅପେକ୍ଷା ହେଇକି।